ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 103ତମ ଜନ୍ମଦିବସ ପାଳନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 103ତମ ଜନ୍ମଦିବସ ପାଳନ ଅବସରରେ ମଙ୍ଗଳବାର ବିଜୁ ପ୍ରେମୀମାନଙ୍କ ଦ୍ୱାରା ଆସ୍କା ଡାକ ବଙ୍ଗଳାଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ ବାଇକ୍ ରାଲିରେ ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ସମାଗମ ହୋଇଥିଲା। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ନବୀନ ବାବୁ ପୂରଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 କୋଟି ଓଡ଼ିଆଙ୍କ ପ୍ରିୟ ଭାଜନ ହୋଇପାରିଥିବା ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ବିଜୁ ପ୍ରେମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ପୁଣି ଆଗାମୀ ଦିନରେ ନବୀନ ବାବୁ 5ମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ, ଏହା ସହ ଓଡ଼ିଶାବାସୀଙ୍କ ଉନ୍ନତିରେ ସହାୟକ ହେବେ, ସେଥିଲାଗି ସମସ୍ତ ସଂକଳ୍ପ କରିବାକୁ କହିଥିଲେ। ଏହାପରେ ଆସ୍କା ସରକାରୀ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ବିସ୍କୁଟ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ଅନିଲ କୁମାର ପାଣିଗ୍ରାହୀ, ଏମ୍ ତାରିଣୀ ସେନାପତି, ସୁବାସ ମହାନ୍ତି, ରାଘବ ନାହକ, ଜିତେନ୍ଦ୍ର କୁମାର ବିଶୋଇ, ଶ୍ରୀମତୀ କଳ୍ପନା ଭୋଳ, ଶ୍ରୀମତୀ ଅନିମା ପରିଡ଼ା, ଏମ୍ ରଶ୍ମିତା ସେନାପତି ଏବଂ ଆସ୍କାର ବିଜୁ ଯୁବ ବାହିନୀ ଓ ଅନ୍ୟାନ୍ୟ ବିଜୁ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।